ভাই এইটা দেখো, এই পটা ବି ଦେଖ, এটা বড়িয়া তো ଶୋଇକିରି ପକେଇଛନ୍ତି ନା ନା এটা ଭାଙ୍ଗି ଯାଇଛି ଭାଇ। ନାଇଁ ନାଇଁ ଭଲୁଟା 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 ଏମିତି ଶୁଆଇ ଦେଇଛନ୍ତି ଆଉ। ଏଇଠି ଦେଖୁନ ଟିକେ କାମ ଟିକେ ଅଧିକ ପଇସାରେ କରିଦେଇଛନ୍ତି ତ ଏମିତି ହେଇଯାଇଛି ଏଇଟା। ଭାଇ ଏଇଟା ତ ପୁରା ହେଇଛି ଭାଇ। ଦେଖ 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 ଦେଖ, ମୁଁ ଏଇଟା ଦେଖେଇ ରହି ତ ଏଇଟା ଦେଖିବ ବହୁତ ହି ବଢ଼ିଆ ଦେଖାଯାଉଛି। ଏଇ ଯେଉଁ ନାଳଟା ଆମର ଶୋଇଛି, ମୁଁ ଫାଷ୍ଟ ଥର ଏବେ ଦେଖୁଛି। ଏଇଟା ଏଇଟା କ'ଣ କୁହାଯାଏ ଆମର ଦିତଡ଼, ଏଇଟା ଗୋଟେ ଦିଆହେଉଛି ପିଲର ଭଳି। ଦେଖ ଏଇଟା ଦେଖ, ଏଇଟା ଦେଖ ଦେଖାଯାଉଛି ଏଇଟା। ଦେଖ ଏଇଟା, ଏଇଟା ଦୁଇଲା।